ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଠି ମୁଁ ଭାତ ବସାଇ ଦେଇଛି ଦେଖନ୍ତୁ। ଆଉ ଏଇଠି ତରକାରୀ ପାଇଁ ମସଲା ବି ପ୍ରସ୍ତୁତ କରିଦେଇଛି। ସେଇଠି ରବିବାର ଆଜି ଛୁଟିଟା ନା, ସେଥିପାଇଁ ଆମ ଝିଅ ବସିକି ଖେଳୁଛି ଏଠି ଏକୁଟିଆ। ଆଉ ଭାତରେ କେବେ ଏମିତି ଆଳୁ ପକେଇଛନ୍ତି କାହିଁକି ନିଶ୍ଚୟ କମେଣ୍ଟରେ ଜଣେଇବେ। ଭାବିଲି ଗୋଟେ ପେଡ଼ା ଖାଇଦେବି, ପେଡ଼ା ଗଛ ପାଖକୁ ଗଲି, ଗୋଟେ ପେଡ଼ା ବି ପାଇଛି। ଆଉ କାଲି ଘରକୁ କୁଣିଆ ଆସିଥିଲେ, ଝିଅ ଜ୍ୱାଇଁ, ତ ତାଙ୍କ ପାଇଁ ମାଛ ଆସିଥିଲା। ସେଇ ମାଛ ହିଁ ଆଜି ଅଛି। କାଲି ଶନିବାରଟା ଗଲା ନା, ଖାଇନାହୁଁ ଆମେ, ତେଣୁ ଆମ ପାଇଁ ମାଛ ଅଛି। ଜାଣିଛନ୍ତି ସାଙ୍ଗମାନେ ଗୋଟେ କଥା, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଯିଏ ହେଇଥିବ ନା, ସେ ହିଁ ବୁଝିପାରିବେ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ନା, ଘରକୁ କେହି ବନ୍ଧୁବାନ୍ଧବ ଆସିଲେ ହିଁ ନନଭେଜ୍ ହୁଏ, ନହେଲେ ନାହିଁ। କାରଣ ସମସ୍ତଙ୍କ ଆର୍ଥିକ ସ୍ଥିତି ଠିକ୍ ଥାଏନି ନା ସବୁବେଳେ, ସେଇଥିପାଇଁ କୁଣିଆ ଆସିଲେ ହିଁ ସେସବୁ କରାଯାଏ ନନଭେଜ୍, ନହେଲେ ସେମିତି କିଛି ନାହିଁ। ଆଉ ଏଇଟା ମୋ ହାତରେ ଯୋଉ ଦେଖୁଛ, ଏଇଟା ଯଦି ମାଛ ଝୋଳରେ ଟିକେ ପଡ଼ିଯାଏ ନା, ପୁରା ତରକାରୀର ଟେଷ୍ଟ